ଆଉ ଫର୍ଦର ଯୋଉ ଆକ୍ସନ ଗୁଡାକ ସେଟା ଜାରି ରହିବ। ଧ୍ୱଂସ ହୋଇଯିବ କି କୋଟିଆ ପାହାଡ଼? ଆନ୍ଧ୍ର ଓଡ଼ିଶା ସୀମାନ୍ତ କୋଟିଆ ଅଞ୍ଚଳର ପାହାଡ଼ ଏବଂ ଜଙ୍ଗଲରୁ ବେଧଡ଼କ ଚାଲିଛି ଗଛକଟା। କାଠକୁ ଆନ୍ଧ୍ରପ୍ରଦେଶକୁ କରାଯାଉଛି ଚାଲାଣ। ହେଲେ ବନ ବିଭାଗ ଦୃଷ୍ଟି ଦେଉନି। ଫଳରେ ଅବକ୍ଷୟ ହେଉଛି ଜଙ୍ଗଲ। ସ୍ଥିତି ଏପରି ହେଲାଣି ଯେ ଘଞ୍ଚ ଜଙ୍ଗଲରେ ଭରପୁର କୋଟିଆ ପାହାଡ଼ ଏବେ ନଣ୍ଡା ପ୍ରାୟ। ନିଆଁର ଆଁରେ ଜଳିଗଲା ଜଙ୍ଗଲ, ଛାରଖାର ହୋଇଗଲା ସବୁଜ ବନାନୀ, ନଣ୍ଡା ହୋଇଗଲାଣି କୋଟିଆ ପାହାଡ଼। ହେଲେ ପ୍ରଶାସନ ଓ ବନ ବିଭାଗର ନାହିଁ ନିଘା। କୋରାପୁଟ ଜିଲ୍ଲାର ସୌନ୍ଦର୍ଯ୍ୟର ଗନ୍ତାଘର କୋଟିଆ ଅଞ୍ଚଳ ଏବେ ଧ୍ୱଂସ ପ୍ରାୟ। ବିଭିନ୍ନ ଜଙ୍ଗଲ ଓ ପାହାଡ଼ରୁ ଲୋକେ ନିର୍ଭୟରେ ଗଛ କାଟିବା ସହ ପୋଡୁ ଚାଷ ପାଇଁ ନିଆଁ ଲଗାଉଛନ୍ତି। କଟା ଯାଉଥିବା ଗଛକୁ ଛୋଟ ଛୋଟ ଖଣ୍ଡ କରି ଆନ୍ଧ୍ରକୁ ଚାଲାଣ କରାଯାଉଛି। ହେଲେ ବନ ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଯୋଉଟାକି ଆମେ ଦେଖୁଛୁ ଜଙ୍ଗଲ ପଡିଯାଉଛି। ଯଦି ବନ ବିଭାଗ ଯାଉଛନ୍ତି, ତାହେଲେ ଏଇସବୁ ହେଇନଥାନ୍ତା। ବନ ବିଭାଗ କେବଳ ଘରେ ବସିକି ହିଁ ସେମାନେ ଲେଖି ଦଉଛନ୍ତି କି ସବୁ ଠିକ ଠାକ ଅଛି। ବନ ବିଭାଗ ଯଦି ଯାଇକି ପହଞ୍ଚିଥାନ୍ତା, ତାହେଲେ ଲୋକମାନଙ୍କୁ ସଚେତନ କରେଇଥାନ୍ତା, ତାହେଲେ ଆଜି ଜଙ୍ଗଲ ପଡିନଥାନ୍ତା। ସବୁଆଡେ ଜଙ୍ଗଲ କାଟି ଦେଇକିନା ପୋଡୁ ଚାଷ କରିବାରେ ଲୋକ ବ୍ୟସ୍ତ ଅଛନ୍ତି। ଗଭର୍ଣ୍ଣମେଣ୍ଟ ବାଲା ମାନେ ସେମାନେ ଆସିକିନା ସମସ୍ତ ଗାଁରେ ଯାଇ ଆୱାରନେସ୍ ଦେବା କଥା ସାର୍। ଯେମିତିକି ଜଙ୍ଗଲ କ୍ଷତି ହେଲେ, ଜଙ୍ଗଲକୁ ନିଆଁ ଲଗାଇଲେ ଆମର କ'ଣ ଅସୁବିଧା ହେଉଛି, ସେ ପ୍ରତି ଲୋକଙ୍କୁ ସଚେତନ କଲେ ଏଇ ନିଆଁ ଦାଉରୁ ନିଶ୍ଚିତ ଭାବରେ ସେମାନେ ଜାଣିପାରିଥାନ୍ତେ ଯେ ସେମାନେ ଜଙ୍ଗଲକୁ ସୁରକ୍ଷା କରିପାରିଥାନ୍ତେ। ଯେହେତୁ ୟା ପ୍ରତି ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ମାନେ ଆୱାରନେସ୍ ବିଲକୁଲ କରୁନାହାନ୍ତି। ଜଙ୍ଗଲ ସୁରକ୍ଷା ଓ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଜଙ୍ଗଲ ବିଭାଗର ଅବହେଳା ଓ ଲୋକଙ୍କ ସଚେତନତା ଅଭାବରୁ ନଷ୍ଟ ହେଉଛି ଜୈବ ବିବିଧତା। କେତେବେଳେ ଜଙ୍ଗଲରେ ନିଆଁ ଲାଗୁଛି ତ ଆଉ କେତେବେଳେ ମଣିଷ କାଟି ନେଉଛି ବିଶାଳକାୟ ବୃକ୍ଷ। ତେବେ ତୃଣମୂଳ ସ୍ତରରେ କାମ କରୁଥିବା କର୍ମଚାରୀ କରୁଛନ୍ତି କଣ, ତାକୁ ନେଇ ସୃଷ୍ଟି ହୋଇଛି ବଡ ପ୍ରଶ୍ନବାଚୀ। ଯେହେତୁ ସେମାନେ ବନ ବିଭାଗର ଦାୟିତ୍ୱରେ ଅଛନ୍ତି, ଆଉ ନିଆଁ ଲାଗିଲେ ମଧ୍ୟ ତାଙ୍କର ଦାୟିତ୍ୱ ନାହିଁ। ଯେହେତୁ ବନ ବିଭାଗ ଏତିକି କାମ କରିବା କଥା, ପ୍ରତି ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ଆୱାରନେସ୍ କରିବା କଥା। ମାନେ ଗୋଟେ ଦିଆସିଲରେ ଶହେ ଶହେ ଗଛ ମରୁଛି, ସେଠି ଜୀବଜନ୍ତୁ, ପଶୁପକ୍ଷୀ ସବୁ ନଷ୍ଟ ହେଇଯାଉଛି। ଲୋକମାନଙ୍କ ପାଖରେ ପ୍ରତି ଗାଁରେ, ମାନେ ପ୍ରତି ପଞ୍ଚାୟତ ସେଟା ଆୱାରନେସ୍ କରିବା କଥା। କୋଟିଆ ଅଞ୍ଚଳରେ ଆମର ପାହାଡ଼ ପୋଡ଼ି ଯାଉଛି, ଜଙ୍ଗଲ ଜଳି ଯାଉଛି। ଦୁଇ ପ୍ରକାର ହଉଛି। ଗୋଟେ ହଉଛି ମଣିଷକୃତ, ଆଉ ଗୋଟେ ହଉଛି ଆକ୍ସିଡେଣ୍ଟାଲି। ମଣିଷକୃତ ଯୋଉଟା ହଉଛି, ସେମାନେ ପୋଡୁ ଚାଷ କରିବା ପାଇଁ, ବିଭିନ୍ନ ପ୍ରକାର ଚାଷ କରିବା ପାଇଁ ସେମାନଙ୍କୁ ଜାଗା ଟିକେ ଦରକାର, ସେଥିପାଇଁ ସେମାନେ କରୁଛନ୍ତି। ଆଉ ଏଇ ସବୁକୁ ବନ୍ଦ କରିବାକୁ ହେଲେ ଆୱାରନେସଟା ଦରକାର। ଆଉ ଆୱାରନେସ କାର୍ଯ୍ୟକ୍ରମ କିଛି ବି ହେଇପାରୁନାହିଁ। ଜଙ୍ଗଲକୁ ସାର୍ ଆମ ଆଦିବାସୀ ମାନେ ପୂର୍ବପୁରୁଷ ଠାରୁ ଆଜି ପର୍ଯ୍ୟନ୍ତ ସାର୍ ନିର୍ଭର କରି ଆସିଛନ୍ତି। ତାପରେ ଜଙ୍ଗଲ ବିଭାଗ ସାର୍ ଆମକୁ ସଚେତନ କରୁନାହାନ୍ତି, ଆମର ଲୋକମାନଙ୍କୁ ସଚେତନ କରୁନାହାନ୍ତି। ସେଥିପାଇଁ ବୋଲିକିରି ସାର୍ ଜଙ୍ଗଲ ନଷ୍ଟ ହଉଛି ସାର୍। ଯେ ଆମକୁ ଜମି ବାଡ଼ି ନାହିଁ ସାର୍, ପ୍ଲେନ୍ ଏରିଆ ନାହିଁ, ସେଥିପାଇଁ ବୋଲିକିରି ସାର୍ ଆମେ ପୋଡୁ ଚାଷରେ ଆଉ ପର୍ବତ ଉପରେ ହିଁ ନିର୍ଭର କରିଥାଉ ସାର୍। ଆନ୍ଧ୍ର ଓଡ଼ିଶା ସୀମାନ୍ତ କୋଟିଆ ଅଞ୍ଚଳରୁ ପ୍ରତିଦିନ ବେଧଡ଼କ ଚାଲିଛି ଗଛ କଟା। ଏଭଳି ଚାଲିଲେ ଜଙ୍ଗଲରେ ରହୁଥିବା ବନ୍ୟପ୍ରାଣୀ ସମ୍ପଦ ନିଶ୍ଚିହ୍ନ ହୋଇଯିବା ଆଶଙ୍କା ରହିଛି। ସଚେତନତା ଅଭାବରୁ ହେଉ ଅବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା କାରଣରୁ ନିର୍ଭୟରେ ଗଛ କାଟି ଜଙ୍ଗଲ ସଫା କରି ପୋଡୁ ଚାଷ ପାଇଁ ନିଆଁ ଲଗାଯାଉଛି। ତେବେ ରକ୍ଷଣାବେକ୍ଷଣ ଅଭାବରୁ ନା ବଞ୍ଚୁଛି ବୃକ୍ଷ, ନା ସୁରକ୍ଷା ପାଉଛି କୋଟିଆର ଜଙ୍ଗଲ। ଏହି ଖବର ପ୍ରସାରଣ ପରେ ଚେତିବ କି ଜଙ୍ଗଲ ବିଭାଗ? କଟାଙ୍ଗିରୁ ମେଘାଗୁଣ୍ଟା, ନନ୍ଦିଘୋଷ ଟିଭି। ବୁଲେଟିନ୍ ଏବେ ସମୟ ଗୋଟେ ଛୋଟ ବ୍ରେକ୍।